ମୁଁ ବିଲେଇ ନାନୀ କାଢ଼ିବି ଆଜି ଗପର ମୁଣି। କହିବି ଗୋଟେ ଭୂତ କାହାଣୀ। ଜଙ୍ଗଲରେ ଥିଲା ଗୋଟେ ଡାହାଣୀ। ସେ କାହାଣୀ ଆଜି ତମକୁ କହିବି। ସେ ଭୂତ କାହାଣୀ ତମମାନଙ୍କୁ ଶୁଣେଇବି ଆଉ ତମେମାନେ ଶୁଣିବ। ଗୋଟେ ଜଙ୍ଗଲରେ ଗୋଟେ ଡାହାଣୀ ରହୁଥିଲା। ବହୁତ ଦୁଷ୍ଟ ଡାହାଣୀ ସେ। ସମସ୍ତଙ୍କୁ ଖାଲି ହଇରାଣ କରିବ। ସମସ୍ତଙ୍କୁ ଡରକୁ ସେ ଜଙ୍ଗଲ ଦେଇ ଯିଏ ଯାଏ ସେ ତାକୁ ଖାଲି ହଇରାଣ କରେ ଏବଂ ଡରାଏ। ଏମିତି ଡରେଇବା ଭିତରେ ସେ ଦିନେ ଭାବିଲା, କହିଲା ମୁଁ ଯାଉଛି, ବହୁତ ଦିନ ଜଙ୍ଗଲରେ ରହିଲେଣି, ଏବେ ଟିକେ ବାହାରକୁ ବୁଲି ଆସିବି। ଏଇଆ ଭାବି ସେ ଜଙ୍ଗଲରୁ ବାହାରକୁ ଆସିଲା ଏବଂ ଆସିଲା ପରେ ସେ ଗୋଟେ ସହର ଦେଇ ଯାଉଥିଲା ଏବଂ ଭାବିଲା ଏ ସହରରେ ମୁଁ ରହିବି। ଭାବି ସେ ଗୋଟେ ସହରରେ ଗଛ ମୂଳେ ଲୁଚି ରହିଲା ଏବଂ ଭାବିଲା ଏ ବାଟ ଦେଇ ଯିଏ ଯିବ ସେ ଯାହା ଭାବିବ ମୁଁ ତାକୁ ସେଇଆ ଦେବି। ଏଇଆ ଭାବିକି ସେ ଗଛ ପଟରେ ଲୁଚି କରି ରହିଲା। ଏହି ସମୟ ଦେଇ ସେଇ ବାଟ ଦେଇ ଗୋଟେ ଛୁଆ ଗୋଟେ ଯାଉଥିଲା ଏବଂ ସେ ମନେ ମନେ ଆଇସ୍କ୍ରିମ କଥା ଭାବିଲା ଏବଂ ଡାହାଣୀ କହିଲା ଆଇସ୍କ୍ରିମ ଖୁସ୍ ଏବଂ ତାର ଆଇସ୍କ୍ରିମ ଦେଇଦେଲା। ଛୁଆଟି ଖୁସି ହୋଇ ଘରକୁ ପଳେଇଲା। ପୁଣି ସେଇ ବାଟ ଦେଇ ଆଉ ଜଣେ ଯାଉଥିଲା ଏବଂ ସେ ଫୁଟବଲ ବିଷୟରେ ଭାବି ଭାବି ଯାଉଥିଲା। କହିଲା ମୋର ଗୋଟେ ଫୁଟବଲ ହୁଅନ୍ତା କି। ଏଇଆ ଭାବି ଡାହାଣୀ ତାକୁ ଆଇସି ମନ୍ତର କରିଦେଲା ଏବଂ ଫୁଟବଲଟି ଦେଇଦେଲା ଏବଂ ଛୁଆଟି ଖୁସି ହେଇ ଫୁଟବଲ ନେଇ ଚାଲିଗଲା। ଡାହାଣୀ ବି ଅନେଇଥାଏ କିଏ ଆସୁଛି। ଏହି ସମୟରେ ଲୋକଟିଏ ମନେ ମନେ ଭାବି ଆସିଲା, କହିଲା ମୁଁ ଯଦି ଗୋଟେ ଝିଅ ହେଇଯାଆନ୍ତି କେତେ ବଢିଆ ହୁଅନ୍ତା। ଡାହାଣୀ ଏକଥା ଶୁଣି ହସିଲା, କହିଲା ୟାକୁ ଆଜି ପାନେ ଚଖେଇବା ଏବଂ ସେଇଆ ଭାବି ମନ୍ତ୍ର କଲା ଆଇସି ମନ୍ତର ଠୁସ୍ ଏବଂ ଲୋକଟି ଝିଅ ହେଇଗଲା। ଝିଅ ହେଲା ପରେ ଲୋକଟି ତ ଖାଲି ଭୋ ହେଇ କାନ୍ଦିଲା। ଏହି ଗପଟି କେମିତି ଲାଗିଲା? ଏ ଗପ ଶୁଣି ମାଙ୍କଡ ମାମୁଁ ଖାଲି ଖୁସିରେ ତ ନାଚିଲା ଜଙ୍ଗଲରେ। ଧିନିକି ଧିନା। ଆଉ ତମେ ମାନେ କଣ ନାଚିବନି କି? ମାଙ୍କଡ ସହିତ ନାଚ। ଧିନିକି ଧିନା ଧିନ୍। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କର ଆହୁରି ନୂଆ ନୂଆ ଭିଡିଓ ଦେଖିବା ପାଇଁ।